ବିଦେଶରେ ନାଁ ପକାଇଲେ ଓଡ଼ିଆ। ନିଜର ନାବାଳିକା ଝିଅକୁ ବଳାତ୍କାର ଏବଂ ହତ୍ୟା ମାମଲାରେ ବାପାକୁ ଫାଶୀ ଦଣ୍ଡ ଶୁଣାଇଛନ୍ତି ସୁରତର ସ୍ୱତନ୍ତ୍ର ଅଦାଲତ। ଗୁଜରାଟ ସୁରତରେ ଏଭଳି ଜଘନ୍ୟ କାଣ୍ଡ ଘଟାଇଥିବା ପିଚାସ ବାପା ହେଉଛି ଟୁକୁନା ଓରଫ ବୁଦ୍ଧିଆ ଦାସ। ଘର ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଅଞ୍ଚଳରେ ବୁଦ୍ଧିଆକୁ ଦଣ୍ଡ ଶୁଣାଇଛନ୍ତି ସୁରତ ପୋକ୍ସୋ କୋର୍ଟ। 2017 ଏପ୍ରିଲ 30 ତାରିଖରେ ସୁରତରେ ଘଟିଥିଲା ଏଭଳି ଜଘନ୍ୟ ହତ୍ୟାକାଣ୍ଡ। ସୁରତର ରୁମ୍ସ ରୋଡ୍ରେ 14 ବର୍ଷିଆ ନାବାଳିକାର ମୃତଦେହ ମିଳିଥିଲା। ନାବାଳିକାର ତଣ୍ଟି ଚିପି ହତ୍ୟା କରାଯାଇଥିବା ପ୍ରାଥମିକ ତଦନ୍ତରେ ଜଣାପଡ଼ିଥିଲା। ତାପରେ ନାବାଳିକା ଗର୍ଭବତୀ ଥିବା କଥା ବି ଜଣାପଡ଼ିଥିଲା। ନାବାଳିକାର ଗର୍ଭସ୍ଥ ଶିଶୁ ବୁଦ୍ଧିଆର ହୋଇଥିବା ଡିଏନ୍ଏ ପରୀକ୍ଷାରୁ ସ୍ପଷ୍ଟ ହୋଇଛି। ବୁଦ୍ଧିଆ ହିଁ ନିଜ ଝିଅର ତଣ୍ଟି ଚିପି ହତ୍ୟା କରିଥିବା ତଦନ୍ତରୁ ଜଣାପଡ଼ିଥିଲା। ତେବେ ପଚରାଉଚରା ସମୟରେ ପୁରା ଘଟଣା ସାମ୍ନାକୁ ଆସିଥିଲା। ସେବେଠାରୁ କୋର୍ଟରେ ଏହି ମାମଲା ଚାଲିଥିଲା। ବୁଦ୍ଧିଆର ଅପରାଧକୁ ବିରଳ ଦର୍ଶାଇ କୋର୍ଟ ଏହି ଦଣ୍ଡାଦେଶ ଦେଇଛନ୍ତି। पुलिस उसका पोस्टमार्टम करवाती है, उसके बाद मालूम पड़ता है कि ये जो बच्ची थी वो गर्भवती थी। उसके बाद तहकीकात के बाद मालूम पड़ता है कि उसको गर्भवती बनाने वाला उसका खुद का बाप है और मर्डर करने वाला भी उसका खुद का बाप है। और नामदार कोर्ट ये जो घटना है उसको रेयरेस्ट ऑफ रेयर है वो कैटेगरी में मानने में मनवाने में भी प्रोसिक्यूशन सफल रहता है। नामदार कोर्ट भी मान दी है कि ऐसा नहीं हो सकता, रेयरेस्ट ऑफ रेयर कैटेगरी का केस है और उसके तहत नामदार कोर्ट उसको। ରାଜ୍ୟରେ ବଢ଼ି ଚାଲିଛି ସାଇବର ଅପରାଧ ମାମଲା। 2018 ଏହି ମାମଲାରେ ଓଡ଼ିଶା ସମଗ୍ର ଦେଶରେ ନବମ ସ୍ଥାନରେ ଥିଲେ ମଧ୍ୟ ମହିଳାଙ୍କ ବିରୋଧରେ ସାଇବର ଅପରାଧରେ ରହିଛି ଦ୍ୱିତୀୟ ସ୍ଥାନରେ। ଓଡ଼ିଶା ଉପରେ ରହିଛି ଆସାମ। ଜାତୀୟ କ୍ରାଇମ୍ ରେକର୍ଡ ବ୍ୟୁରୋ ବା ଏନ୍ସିଆର୍ବି ରିପୋର୍ଟରେ ଏହି ତଥ୍ୟ ଆସିବା ପରେ ସବୁ ସ୍ତରରେ ପ୍ରକାଶ ପାଇଛି ଉଦ୍ବେଗ। ସାଇବର ଅପରାଧରେ ସାଂଘାତିକ ତଥ୍ୟ, ମହିଳାଙ୍କ ବିରୋଧରେ ସଂଗଠିତ ସାଇବର ଅପରାଧରେ ସାରା ଦେଶରେ ଦ୍ୱିତୀୟ ସ୍ଥାନରେ ଓଡ଼ିଶା, ପ୍ରଥମ ସ୍ଥାନରେ ରହିଛି ଆସାମ। ଜାତୀୟ କ୍ରାଇମ୍ ରେକର୍ଡ ବ୍ୟୁରୋର ଏହି ରିପୋର୍ଟକୁ ନେଇ ବଢ଼ିଛି ଚିନ୍ତା। 2018 ଓଡ଼ିଶାରେ ମହିଳାଙ୍କ ବିରୋଧରେ ସାଇବର ଅପରାଧ ମାମଲା ହେଉଛି 208। ପ୍ରଥମ ସ୍ଥାନରେ ଥିବା ଆସାମରେ ଏଭଳି ମାମଲା ସଂଖ୍ୟା ହେଉଛି 295। ତେବେ ସୋସିଆଲ ମିଡ଼ିଆରେ ମହିଳାଙ୍କ ଚରିତ୍ର ସଂହାର ଅପରାଧ ମାମଲାରେ ଓଡ଼ିଶା ରହିଛି ସବୁଠାରୁ ଆଗରେ। 2018 ଏଭଳି 172 ମାମଲା ରୁଜୁ ହୋଇଥିବା ରିପୋର୍ଟରେ ଦର୍ଶାଯାଇଛି। ଅନ୍ୟାନ୍ୟ କାରଣରୁ 36 ମାମଲା ରୁଜୁ ହୋଇଥିବା ବେଳେ ମିଥ୍ୟା ପ୍ରୋଫାଇଲ୍ ଜରିଆରେ ବ୍ଲାକମେଲ୍ ଅପରାଧ ମଧ୍ୟ ବଢ଼ିଛି। ସରକାରୀ କ୍ଷେତ୍ରରେ ଆମେ ଟେକ୍ନୋଲୋଜି ବହୁତ ୟୁଜ୍ କରୁଛୁ। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଗୋଟେ ପାଇନିୟର, ଆମର ନିଜର ଡେଟା ସେଣ୍ଟର ଅଛି। ଆମେ ଗୁଡ଼ାଏ ଆପ୍ଲିକେସନ୍ସ ଆମେ ଟେକ୍ନୋଲୋଜି ମାଧ୍ୟମରେ ଲୋକମାନଙ୍କୁ ଗଭର୍ନେନ୍ସର ବେନିଫିଟ୍ ପ୍ରଦାନ କରୁଛୁ। ତେଣୁ ସାଇବର ଭଲନେରେବିଲିଟି ଆମର କୁ ମେଣ୍ଟେନ୍ ତାକୁ ତାକୁ ସାଇବର ଭଲନେରେବିଲିଟିରୁ ରକ୍ଷା କରିବା ପାଇଁ ସାଇବର ସିକ୍ୟୁରିଟିର ଯେଉଁଭଳିଆ ସବୁ ଟୁଲ୍ସ ଅଛି ଆମେ ତାକୁ ୟୁଜ୍ କରିବା ଦରକାର। ସମଗ୍ର ଦେଶରେ ମୋଟ 27,248 ସାଇବର ଅପରାଧ ମାମଲା ରୁଜୁ ହୋଇଥିବା ବେଳେ ଓଡ଼ିଶାରେ ରୁଜୁ ହୋଇଛି 843 ମାମଲା। 2016 ମସିହାରେ 317 ସାଇବର ମାମଲା ରୁଜୁ ହୋଇଥିବା ବେଳେ 2017 ରୁଜୁ ହୋଇଥିଲା 824 ମାମଲା। ସାମଗ୍ରିକ ସାଇବର ଅପରାଧ ମାମଲାରେ ଓଡ଼ିଶାର ସ୍ଥାନ ନବମ ହୋଇଥିଲେ ବି ମହିଳା ବିରୋଧୀ ସାଇବର ଅପରାଧରେ ଦ୍ୱିତୀୟ ସ୍ଥାନରେ ରହିବା ଅତ୍ୟନ୍ତ ଦୁଃଖଦାୟକ। ସାଇବର ଅପରାଧ ଉପରେ ରୋକ ଲଗାଇବାକୁ ହେଲେ ସୋସିଆଲ ମିଡ଼ିଆର ବ୍ୟବହାର ନେଇ ଅଧିକ ଜନସଚେତନତା ସୃଷ୍ଟି କରାଯିବା ଦରକାର ବୋଲି କହିଛନ୍ତି ବିଶେଷଜ୍ଞ। ରାଜ୍ୟରେ ଏବେ ସାଇବର ଅପରାଧ ସଚେତନତା ସପ୍ତାହ ପାଳନ କରାଯାଉଛି। ସାଇବର ଅପରାଧକୁ ରୋକିବା ପାଇଁ ସରକାର ବିଭିନ୍ନ ପ୍ରକାର ପଦକ୍ଷେପ ନେଉଥିବା ପ୍ରକାଶ କରିଛନ୍ତି। ଏହା ସତ୍ତ୍ୱେ ବି ସାଇବର ଅପରାଧରେ ରୋକ ଲଗାଯାଇ ପାରୁନାହିଁ। ଚାରିଟା ସାଇବର ପୋଲିସ ଷ୍ଟେସନ ଅଛି, ଆଉ ଇନ୍ ଦ ଅଫିଂ ଅଛି ବ୍ଲଡ୍। ଏଇଟା ଆପଣ ଜାଣିବା କଥା ଯେ ପ୍ରତ୍ୟେକ ଥାନା ବର୍ତ୍ତମାନ ଯେଉଁ ଡିଜି ସାହେବଙ୍କର ବିଚାରଧାରା ରହିଛି ସେହି ଅନୁସାର ପ୍ରତ୍ୟେକ ଥାନାକୁ ଆ ପାଇଁ ଏମ୍ପାୱାର କରାଯିବ, ତାଙ୍କର କ୍ୟାପାସିଟି ବିଲ୍ଡିଂ କରାଯିବ, ଯେମିତି ପ୍ରତ୍ୟେକ ଥାନା ଏ କାର୍ଯ୍ୟକ୍ରମଟା ହାତକୁ ନେଇପାରିବ। 2018 ମିଥ୍ୟା ଖବର ପରିବେଷଣ ନେଇ ଓଡ଼ିଶାରେ କୌଣସି ମାମଲା ରୁଜୁ ହୋଇନଥିବା ବେଳେ ଗତବର୍ଷ ଏ ମାମଲାରେ ଓଡ଼ିଶା ସମଗ୍ର ଦେଶରେ ଚତୁର୍ଥ ସ୍ଥାନରେ ରହିଥିବା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ। ଖରା ଛୁଟିରେ ଏକ୍ସଟ୍ରା କ୍ଲାସ୍କୁ ନେଇ ବଢ଼ିଲା ଚିନ୍ତା। ଏକ୍ସଟ୍ରା କ୍ଲାସ୍ ହେଲେ ପିଲାମାନଙ୍କର ପାଠପଢ଼ା ପ୍ରତି ଆଗ୍ରହ ରହିବ କି ନାହିଁ ତାକୁ ନେଇ ସୃଷ୍ଟି ହୋଇଛି ସନ୍ଦେହ। ଏଥିପାଇଁ ସରକାର ଛାତ୍ରଛାତ୍ରୀ ଏବଂ ଶିକ୍ଷକମାନଙ୍କୁ ପ୍ରୋତ୍ସାହନ ଦେବା ଦରକାର ବୋଲି ମତ ରଖିଛନ୍ତି ଶିକ୍ଷାବିତ୍। ଏଥିସହିତ ଚିରାଚରିତ ଢଙ୍ଗରୁ ଓହରି ପାଠପଢ଼ାର ଶୈଳୀ ବଦଳାଇବା ଦରକାର।
କିନ୍ତୁ ଗ୍ରାଉଣ୍ଡରେ ସରକାରଙ୍କ ଏହି ନିଷ୍ପତ୍ତିକୁ ଶିକ୍ଷକ, ଅଭିଭାବକ ଏବଂ ଛାତ୍ରଛାତ୍ରୀ ସ୍ୱାଗତ କରିଛନ୍ତି। ଖରା ଛୁଟିରେ ସ୍କୁଲ ଚାଲିବ ପାଠପଢ଼ା। ଗଣଶିକ୍ଷା ବିଭାଗର ଏ ନୂଆ ନିୟମକୁ ନେଇ ଯେତିକି ଉତ୍ସାହ ସେତିକି ଆଶଙ୍କା। ଏହି ନିୟମରେ ସେହିମାନଙ୍କ ପାଇଁ ଏକ୍ସଟ୍ରା କ୍ଲାସ୍ କରାଯିବ ଯେଉଁମାନେ ପାଠପଢ଼ାରେ ଦୁର୍ବଳ। ପ୍ରଶ୍ନ ଉଠୁଛି, କେଉଁ ଆଧାରରେ ଚୟନ କରାଯିବ ଦୁର୍ବଳ ଛାତ୍ରଛାତ୍ରୀ, ଆଉ ଏକ୍ସଟ୍ରା କ୍ଲାସ୍ ପାଇଁ କେମିତି ରହିବ ପାଠ୍ୟ ଖସଡ଼ା। ତୃତୀୟ ପ୍ରଶ୍ନ, ଖରା ଛୁଟିରେ ସ୍କୁଲ ଆସିବାକୁ ଦୁର୍ବଳ ଛାତ୍ରଛାତ୍ରୀ ଆଗ୍ରହ ଦେଖାଇବେ ତ? ସରକାରଙ୍କ ନିୟମ ମାନିବେ ଶିକ୍ଷକ ଶିକ୍ଷୟିତ୍ରୀ, କିନ୍ତୁ କେଉଁ ନିୟମ ମାନିବେ ଛାତ୍ରଛାତ୍ରୀ? ସାଧାରଣତଃ ପିଲାମାନେ ଖରାଛୁଟି ହେଲେ ଖେଳକୁଦ ଓ ବୁଲାବୁଲି କରିଥାନ୍ତି, ପାଠପଢ଼ା ମାନସିକତାରୁ ଦୂରେଇ ରହିଥାନ୍ତି। ତେଣୁ ଖରାଛୁଟିରେ ପିଲାମାନେ ସ୍କୁଲ ଆସିବାକୁ ଆଗ୍ରହ ପ୍ରକାଶ କରିବେ କି ନାହିଁ, ଏଥିପାଇଁ ଖରାଛୁଟିରେ ବି ମଧ୍ୟାହ୍ନ ଭୋଜନ ଚାଲୁ ରଖିବାକୁ ମତ ଦେଇଛି ଅଭିଭାବକ ସଂଘ। ଅପରପଟେ ଏକ୍ସଟ୍ରା କ୍ଲାସ୍ ପାଇଁ ଖାଲି ଛାତ୍ରଛାତ୍ରୀ କାହିଁକି, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ ମଧ୍ୟ ପ୍ରୋତ୍ସାହନର ଆବଶ୍ୟକତା ରହିଛି ବୋଲି ମତ ରଖିଛନ୍ତି ଶିକ୍ଷାବିତ୍। ଏବେ ତ ସବୁ ସ୍କୁଲ ଗୁଡ଼ାକ ଆପଣ ଦେଖିବେ ଘର ପାଖାପାଖି ରହିଛି, ଅଭିଭାବକ ଛାଡ଼ିବାରେ କିଛି ନାହିଁ। ସେଥିପାଇଁ ଯେଉଁ ସ୍କୁଲ କମିଟି ଅଛି, ଶିକ୍ଷକ ପ୍ରଧାନ ଶିକ୍ଷକ ଗୋଟେ ମିଟିଂ ଡାକନ୍ତୁ ଅଭିଭାବକମାନଙ୍କୁ ନେଇକି, ଆଉ ଅଭିଭାବକମାନେ ସେ ସମ୍ମତି ଗୋଟେ ପ୍ରକାଶ ପାଉ, ଯେଉଁ ପିଲାମାନେ ଦୁର୍ବଳ ଅଛନ୍ତି ସେମାନେ ଆସିକି ପଢ଼ନ୍ତୁ। ଏବେ ଯେଉଁ ପିଲାମାନେ ଦୁର୍ବଳ, ମାନେ ତାଙ୍କର ପାଠପଢ଼ାରେ ମନ ଲାଗୁନଥିଲା, ସେଇ ଖରା ଛୁଟିରେ ତାଙ୍କର ମନ ଲାଗିବ, ଆଉ କେଉଁ ଉପାୟରେ ଏଇ ଶିକ୍ଷକମାନେ ଯେଉଁମାନେ ଅଲରେଡ଼ି ପାଠ ପଢ଼ାଉଥିଲେ ସେମାନେ ତାକୁ ଆକର୍ଷକ ଢଙ୍ଗରେ ପାଠ ପଢ଼ାଇ ପାରିବେ, ତା ଉପରେ ଡିପେଣ୍ଡ କରିବ। ଅନେକ ଆଶା ଆଶଙ୍କା, ଏକ୍ସଟ୍ରା କ୍ଲାସ୍ର ସଫଳତାକୁ ନେଇ ମଧ୍ୟ ସନ୍ଦେହ, କିନ୍ତୁ ଜିଲ୍ଲା ସ୍ତରରେ ସରକାରଙ୍କ ଏ ନିଷ୍ପତ୍ତିକୁ ଉଭୟ ଶିକ୍ଷକ, ଛାତ୍ରଛାତ୍ରୀ ଓ ଅଭିଭାବକମାନେ ସ୍ୱାଗତ କରିଛନ୍ତି। ଏକ୍ସଟ୍ରା କ୍ଲାସ୍ ହେଲେ ପିଲାମାନେ ଭଲ ରେଜଲ୍ଟ କରିବେ ବୋଲି ସମସ୍ତେ କହିଛନ୍ତି। ସରକାର ଯେଉଁ ବ୍ୟବସ୍ଥା କରିଛନ୍ତି, ଦୁର୍ବଳ ପିଲାମାନଙ୍କର କେମିତି ଷ୍ଟାଣ୍ଡାର୍ଡ଼ ଆହୁରି ବଢ଼ିବ ଏବଂ ପିଲାମାନେ ଅଧିକରୁ ଅଧିକ ସଂଖ୍ୟାରେ ଯେମିତି ଭଲ ମାର୍କ ରଖି ପାସ୍ କରିବେ, ତେଣୁ ସେଥିପାଇଁ ଏଇ ଯେଉଁ ଗ୍ରୀଷ୍ମ ଛୁଟିରେ ଆମର ଅଲ୍ଟରନେଟିଭ୍ ସବଜେକ୍ଟ ଟିଚର୍ମାନେ ଯଦି ଆସିକି ସେମାନେ କ୍ଲାସ୍ କରିବେ, ନିଶ୍ଚିନ୍ତ ଭାବରେ ପିଲାମାନେ ଯେଉଁମାନେ କମଜୋର ପିଲା ବେଶୀ ଅଛନ୍ତି ସେମାନଙ୍କର ଜ୍ଞାନ ବଢ଼ିବ। ଗ୍ରୀଷ୍ମ ଛୁଟି ହେଲା ପରେ ତ ଛୁଆମାନେ ଆଜ୍ଞା ବୁଲିବା ଖେଳିବାରେ ଆଜ୍ଞା ପାଠ ସବୁ ଭୁଲି ଯାଆନ୍ତି, ଆଉ ମନ୍ତ୍ରୀ ଯେହେତୁ କହିଛନ୍ତି ଛୁଆମାନଙ୍କୁ ଆମର ଯଦି ପାଠ ପଢ଼ିବାରେ ଗ୍ରୀଷ୍ମ ଛୁଟିରେ ଦେବେ ତାହେଲେ ଆମେ ଖୁସି ହେବୁ, ଆମ ଛୁଆମାନେ ନ ଏଣେ ତେଣେ ନ ବୁଲି ସେ ପାଠ ପଢ଼ିପାରିବେ। ସମର ଭେକେସନ୍ ହେଇଥାନ୍ତା, ପ୍ରାୟ ପିଲା ବି ନ ପଢ଼ିକି ବୁଲିଥାନ୍ତେ, ତାଦ୍ୱାରା ଆମର ବି ଫାଉଣ୍ଡେସନ୍ ଯେଉଁ ଥିଲା ମୂଳରୁ ଯେଉଁ ପାଠ ଆମେ ପଢ଼ିଥିଲୁ ସେ ପାଠକୁ ବି ଆମେ ପ୍ରାୟ ଭୁଲି ଯାଇଥାନ୍ତୁ। ତ ଯଦି ସେଇ କୋଚିଂଟା ହେବ ତାହେଲେ ପିଲାମାନଙ୍କର ବହୁତ ସୁବିଧା ହେବ। ପିଲାମାନେ ପ୍ରକୃତରେ ସେଇ ସମୟ ଭିତରେ ବୁଲାବୁଲି କରନ୍ତି, ସକାଳେ ବି ସେମାନେ ଆସିପାରିବେ, ପିଲାମାନଙ୍କୁ ଆମେ ପଢ଼େଇବା ଲାଗି ସୁଯୋଗ ପାଇବୁ ଏବଂ ଯାହାଫଳରେ କି ସେ ଛୁଟିଟା ସେମାନଙ୍କର ବେକାର ହେଉଛି, ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ। ପିଲାଙ୍କ ଉପରେ ପାଠପଢ଼ାର ଅଧିକ ଚାପ ନ ଦେବା ପାଇଁ ଯୋଜନା ହେଉଛି, ସେପଟେ ପୁଣି ଏକ୍ସଟ୍ରା କ୍ଲାସ୍ ପାଇଁ ଯୋଜନା, ଏହାର କେତେ ସୁଫଳ ମିଳିବ ତାକୁ ନେଇ ବଢ଼ିଛି ସନ୍ଦେହ। କେନ୍ଦୁଝରରୁ ଅଭୟ ମହାପାତ୍ର, ଭଦ୍ରକରୁ ତପନ ସ୍ୱାଇଁ ଏବଂ ଭୁବନେଶ୍ୱରରୁ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ। ସରକାରୀ କର୍ମଚାରୀଙ୍କ ପଦୋନ୍ନତି ସମସ୍ୟାର ସମାଧାନ ପାଇଁ ଗଠନ ହେବ ପଦୋନ୍ନତି ଅଦାଲତ। ମୁଖ୍ୟମନ୍ତ୍ରୀଙ୍କ ଏହି ଘୋଷଣା ପରେ କର୍ମଚାରୀ ମହଲରେ ଖୁସି, ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ପଦୋନ୍ନତି ହେଲେ କର୍ମଚାରୀଙ୍କ କାର୍ଯ୍ୟକ୍ଷେତ୍ରରେ ସକାରାତ୍ମକ ପ୍ରଭାବ ପଡ଼ିବ, ଏଥିସହିତ 5G ଉଦ୍ଦେଶ୍ୟ ମଧ୍ୟ ସଫଳ ହୋଇପାରିବ ବୋଲି କହିଛି ସଚିବାଳୟ କର୍ମଚାରୀ ସଂଘ। ରାଜ୍ୟରେ ମୋଟ 3,90,000 କର୍ମଚାରୀ ରହିଥିବା ବେଳେ ବର୍ଷକୁ 5,000 କର୍ମଚାରୀଙ୍କ ପଦୋନ୍ନତି ହେବା କଥା ବୋଲି ସଂଘ କହିଛି। ବାବୁଙ୍କ ମର୍ଜିରେ ଆଉ ହେବନି ସରକାରୀ କର୍ମଚାରୀଙ୍କ ପଦୋନ୍ନତି, ଯୋଗ୍ୟତା ଆଧାରରେ ଆଉ ଯଥା ସମୟରେ ହେବ ପ୍ରମୋସନ, ଏଥିରେ ବ୍ୟତିକ୍ରମ ହେଲେ ଯୋଗ୍ୟ କର୍ମଚାରୀ ନେବେ ପଦୋନ୍ନତି ଅଦାଲତର ଆଶ୍ରୟ। ପ୍ରମୋସନ ପ୍ରକ୍ରିୟାରେ ସ୍ୱଚ୍ଛତା ଆଣିବା ପାଇଁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ପଦୋନ୍ନତି ଅଦାଲତ। ବିଭିନ୍ନ ବିଭାଗରେ ଥିବା ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଗଠନ ହେବ ଏହି ଅଦାଲତ। ସରକାରଙ୍କ ଏହି ନିଷ୍ପତ୍ତିକୁ କର୍ମଚାରୀ ସଂଘ କରିଛି ସ୍ୱାଗତ। ସଠିକ୍ ସମୟରେ ସଠିକ୍ ପଦୋନ୍ନତି ମିଳିଲେ କର୍ମଚାରୀଙ୍କ ମଧ୍ୟରେ କାମ କରିବାକୁ ଉତ୍ସାହ ସୃଷ୍ଟି ହେବ। ପଦୋନ୍ନତି ପାଇଲେ ହିଁ ସେମାନେ ୱାର୍କହୋଲିକ୍ ରହିବେ ଏବଂ ନହେଲେ ଗୋଟିଏ କ୍ଷେତ୍ରରେ କାମ କଲେ ମନୋଟୋନସ୍ ହୋଇଯିବେ ଏବଂ କାର୍ଯ୍ୟରେ ବାଧା ହେବ। ଭବିଷ୍ୟତରେ ଯଦି ପଦୋନ୍ନତି ଠିକ୍ ଟାଇମ୍ରେ ଟାଇମ୍ଲି ପ୍ରମୋସନ୍ ପାଇବେ ତାହେଲେ ଡେଫିନେଟ୍ଲି ଏଇଟା
ସରକାରଙ୍କର ଯେତେ ସବୁ ଆସୁଛି 5G ଏଜେଣ୍ଡା କୁହନ୍ତୁ, ମୋ ସରକାର କୁହନ୍ତୁ, ଯାହା ଯାହା ଆସୁଛି ସବୁ ପାଇଁ କର୍ମଚାରୀମାନେ ହେଲ୍ପଫୁଲ୍ ହୋଇପାରିବେ। ଆସନ୍ତୁ ନଜର ପକାଇବା କିଛି ପଦୋନ୍ନତି ପ୍ରକ୍ରିୟା ଉପରେ। ଜଣେ IAS ପ୍ରଥମେ ଜୁନିୟର କ୍ଲାସ୍ 1 ଅଫିସର ଭାବେ ଚାକିରିରେ ଯୋଗ ଦେଉଥିବା ବେଳେ ବିଭିନ୍ନ ପର୍ଯ୍ୟାୟ ଦେଇ ପଦୋନ୍ନତି ମିଳିଲେ ସେ ମୁଖ୍ୟ ଶାସନ ସଚିବ ପାହ୍ୟାକୁ ଯାଇପାରିବେ। ଠିକ୍ ସେହିଭଳି ଜଣେ OS ର୍ୟାଙ୍କ ଅଧିକାରୀ ଆଡିସିନାଲ ତହସିଲଦାରରୁ ଚାକିରି ଆରମ୍ଭ କରି ପଦୋନ୍ନତି ଭିତରେ ସ୍ୱତନ୍ତ୍ର ସଚିବ ପର୍ଯ୍ୟନ୍ତ ଯାଇପାରିବେ। ସେହିପରି ଜଣେ ଆସିଷ୍ଟାଣ୍ଟ ସେକ୍ସନ ଅଫିସର ପଦୋନ୍ନତି ପାଇଁ ଅତିରିକ୍ତ ସଚିବ ପାହ୍ୟାର ଅଫିସର ରହିପାରିବେ। ରାଜ୍ୟରେ ମୋଟ 3,90,000 ସରକାରୀ କର୍ମଚାରୀ ଅଛନ୍ତି। ତା ଛଡ଼ା 35,000 ଗ୍ରାଣ୍ଟିନେଡ୍ କର୍ମଚାରୀ ରହିଛନ୍ତି। ଏହା ସତ୍ତ୍ୱେ ପାଖାପାଖି 1,50,000 ପଦବୀ ଖାଲି ପଡ଼ିଛି। ଖାଲି ଥିବା ପଦବୀ ଯଦି ପଦୋନ୍ନତି ଭିତରେ ପୂରଣ କରାଯାଏ ତେବେ ବର୍ଷକୁ ପାଖାପାଖି 5,000 କର୍ମଚାରୀ ପଦୋନ୍ନତି ପାଇବା ଦରକାର। ମୁଖ୍ୟମନ୍ତ୍ରୀଙ୍କ ଏହି ନିଷ୍ପତ୍ତି କର୍ମଚାରୀଙ୍କ ପାଇଁ ପ୍ରେରଣାଦାୟକ ବୋଲି କହିଛନ୍ତି ସଚିବାଳୟ କର୍ମଚାରୀ ସଂଘର ଉପଦେଷ୍ଟା। ମୁଖ୍ୟମନ୍ତ୍ରୀ ଏ ନିଷ୍ପତ୍ତି ନେଇଛନ୍ତି ଯେ ଯେଉଁମାନେ କୌଣସି କାରଣରୁ ପଦୋନ୍ନତି ପାଉନାହାନ୍ତି ଏବଂ ଅଦାଲତର ଆଶ୍ରୟ ନେଉଛନ୍ତି, ସେଥିପାଇଁ ଅଦାଲତ ପଦୋନ୍ନତି ଅଦାଲତ ହେବ, ଏହା ନିଶ୍ଚିନ୍ତ ଭାବରେ ସମଗ୍ର କର୍ମଚାରୀମାନଙ୍କ ପାଇଁ ଏକ ଖୁସିର ଖବର। ପୂର୍ବରୁ December 31 ସୁଦ୍ଧା ପଦୋନ୍ନତି ପ୍ରକ୍ରିୟା ଶେଷ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଏକାବେଳକେ 3,166 ଜଣଙ୍କୁ ମିଳିଥିଲା ପଦୋନ୍ନତି। ପଦୋନ୍ନତି ଅଦାଲତ ଏହି ପଦକ୍ଷେପର ଦ୍ୱିତୀୟ ପର୍ଯ୍ୟାୟ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପତିତ ପାବନ ବେହେରାଙ୍କ ସହ ମହେଶ ପ୍ରସାଦ ନନ୍ଦ, News18 ଓଡ଼ିଆ। ଶେଷର ଶେଷ ଚେତାବନୀ, 15 ସୁଦ୍ଧା ବିଲ୍ ନଦେରେ 16ରୁ କଟାଯିବ ଲାଇନ। ଏ ସମ୍ପର୍କିତ ଖବର ଦେଖିବା, କିନ୍ତୁ ବର୍ତ୍ତମାନ ସମୟ ହେଉଛି ଗୋଟେ ଛୋଟ ବ୍ରେକ୍ ନେଇଯିବା। ପରଲୋକରେ ପାରଳା ମହାରାଜ 77 ବର୍ଷ ବୟସରେ ଆଖି ବୁଜିଛନ୍ତି ଗୋପୀନାଥ ଗଜପତି। ତାଙ୍କର ପରଲୋକରେ ସମଗ୍ର ଗଜପତି ଜିଲ୍ଲାରେ ଶୋକର ଛାୟା ଖେଳିଯାଇଛି। ଗଜପତିଙ୍କ ସମ୍ମାନରେ ଜିଲ୍ଲା ମହୋତ୍ସବକୁ ବାତିଲ କରାଯାଇଥିବା ବେଳେ ବନ୍ଦ ରହିଥିଲା ଦୋକାନ ବଜାର। ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ରାଜବାଟୀ ପରିସରରେ ସମ୍ପନ୍ନ ହୋଇଛି ଗଜପତିଙ୍କ ଶେଷକୃତ୍ୟ। ଗାର୍ଡ ଅଫ୍ ଅନର ପରେ ଗୋପୀନାଥ ଗଜପତିଙ୍କୁ ଦିଆଯାଇଛି ଶେଷ ବିଦାୟ। ମହାରାଜଙ୍କୁ ହରାଇ ଗଭୀର ମର୍ମାହତ ପାରଳାଖେ ମଣ୍ଡିର ପ୍ରଜା। ମହାରାଜାଙ୍କ ସମାଧି ପୀଠରେ ହଜାର ହଜାର ଲୋକ ରୁଣ୍ଡ ହୋଇ ନିଜର ପ୍ରିୟ ରାଜାଙ୍କୁ ଜଣାଇଥିଲେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। 77 ବର୍ଷ ବୟସରେ ମହାରାଜା ଗୋପୀନାଥ ଗଜପତିଙ୍କ ଦେହାନ୍ତ ହୋଇଥିଲା। ଦୀର୍ଘ ଦିନ ହେଲା ଅସୁସ୍ଥ ଥିବା ମହାରାଜା ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଅସୁସ୍ଥତା କାରଣରୁ 2017 January 6 ପାରଳା ମହାରାଜାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତାଙ୍କର ମଲ୍ଟି ଅର୍ଗାନ୍ ସମେତ ଡାଇବେଟିସ୍, ନ୍ୟୁରୋଲୋଜି, କାର୍ଡିଓଲୋଜି ସମସ୍ୟା ରହିଥିଲା। ମହାରାଜାଙ୍କ ଚିକିତ୍ସା ଖର୍ଚ୍ଚ ବହନ କରୁଥିଲେ ରାଜ୍ୟ ସରକାର। ମହାରାଜାଙ୍କ ଦେହାନ୍ତ ପରେ ଗଜପତି ମହୋତ୍ସବକୁ ବାତିଲ କରାଯାଇଛି। ମହାରାଜାଙ୍କୁ ସମ୍ମାନ ଜଣାଇ ପାରଳାଖେମୁଣ୍ଡି ସହରରେ ଥିବା ସମସ୍ତ ଦୋକାନ ବଜାର ବନ୍ଦ ରହିଥିଲା। ରାଜବଂଶର ପରମ୍ପରା ଅନୁସାରେ ତାଙ୍କର ଉତ୍ତରାଧିକାରୀ ଭାବେ କଲ୍ୟାଣୀ ଗଜପତି ସିଂହାସନ ଆରୋହଣ କରିବା ପରେ ହିଁ ମହାରାଜାଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା। ସେ ବହୁତ ଦିନ ହେଲା ଅସୁସ୍ଥ ହୋଇକି ଭୁବନେଶ୍ୱରରେ ଚିକିତ୍ସିତ ହେଉଥିଲେ। ସେ ଯାହା ହେଉ ନା କାହିଁକି ସେ ଜୀବିତ ଅବସ୍ଥାରେ ଥିବା ଦ୍ୱାରା ପାରଳାଖେମୁଣ୍ଡି ଲୋକବାସୀ ତାଙ୍କର ମହାରାଜ ବଞ୍ଚିଛନ୍ତି ବୋଲି ଭାବିଥିଲେ, କିନ୍ତୁ ଆଜି ସେ ତ୍ୟାଗ କରିଛନ୍ତି। ପାରଳା ମହାରାଜ ଗୋପୀନାଥ ଗଜପତି 2-2 ଥର ସାଂସଦ ହୋଇ ବିଶ୍ୱ ଦରବାରରେ ତାଙ୍କର ନାଁ ପରିଚୟ କରାଇଥିଲେ ଏବଂ ସବୁବେଳେ ଅହନିଶି ବିଭିନ୍ନ ରାଜନୈତିକ ଦଳ ସହିତ ସମ୍ପୃକ୍ତ ରହି ମଧ୍ୟ ପାରଳାଖେମୁଣ୍ଡି ଗଜପତି ଏବଂ ଓଡ଼ିଶାର ସେବା କରିବାରେ କେବେ ପଛାଇ ନଥିଲେ, କିନ୍ତୁ ଭଗବାନଙ୍କର ଇଚ୍ଛା କରିଛି ଯେ ଆଜି ତାଙ୍କର ଦେହାନ୍ତ ଘଟିଛି। ଗଜପତି ପରିବାର ଓଡ଼ିଶା ପାଇଁ ଯେଉଁ ଅବଦାନ, ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ହେଉ, ଓଡ଼ିଶାର ସଂସ୍କୃତି ହେଉ, ସାହିତ୍ୟ ପ୍ରତି ଯେଉଁ ଅବଦାନ ରହିଛି, ସେ ମଧ୍ୟ ତାକୁ ଆଗେଇ ନେବା ପାଇଁ ସଦାବେଳେ ଉଦ୍ୟମ କରିଛନ୍ତି। ଜନପ୍ରତିନିଧି ହିସାବରେ ଏ ଅଞ୍ଚଳର ବିକାଶ ପାଇଁ କାର୍ଯ୍ୟ କରିଥିଲେ। ଆଜି ତାଙ୍କର ଦେହାନ୍ତ ଆମ ପାଇଁ ଏକ ଅପୂରଣୀୟ କ୍ଷତି। 1943 March 3 ପାରଳାଖେମୁଣ୍ଡିରେ ଜନ୍ମଗ୍ରହଣ କରିଥିଲେ ଗୋପୀନାଥ ଗଜପତି। ବ୍ରହ୍ମପୁରରୁ 2-2 ଥର ସାଂସଦ ମଧ୍ୟ ହୋଇଥିଲେ। ତାଙ୍କ ପରଲୋକରେ
ଗଭୀର ଶୋକ ବ୍ୟକ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ, ବିଜେପି ନେତା କନକବର୍ଦ୍ଧନ ସିଂହଦେଓ, ପୁରୀ ଗଜପତି ଦିବ୍ୟ ସିଂହଦେବଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଡାକ୍ତରଖାନାକୁ ଯାଇ ମହାରାଜାଙ୍କ ଶେଷ ଦର୍ଶନ କରିଥିଲେ। ପାରଳାଖେମୁଣ୍ଡି ରାଜପରିବାର ପୁରୀ ରାଜପରିବାରର ଅଂଶ। ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନରେ ପାରଳା ରାଜପରିବାରର ବଡ଼ ଭୂମିକା ରହିଥିଲା ବୋଲି କହିଛନ୍ତି ଗଜପତି ଦିବ୍ୟ ସିଂହଦେବ। ତାଙ୍କର ସଦ୍ଗତି ନିମନ୍ତେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଚରଣରେ ଆମର ପ୍ରାର୍ଥନା। ପାରଳାଖେମୁଣ୍ଡି ରାଜପରିବାରଙ୍କର ଅବଦାନ ଓଡ଼ିଶାର ଗଠନରେ, ଓଡ଼ିଶାର ଇତିହାସରେ ବହୁତ ବିଶେଷ ସ୍ଥାନରେ ଅଛି। ଆଉ ପାରଳାଖେମୁଣ୍ଡି ରାଜପରିବାର ଆମର ପୁରୀ ଗଜପତି ପରିବାରର ଗୋଟିଏ ଅଂଶ। ଆମେ ଧନ୍ୟବାଦ ଦେବା ରାଜ୍ୟ ସରକାରଙ୍କୁ ଯେ ଦୀର୍ଘ 3 ବର୍ଷ ଧରି ସେମାନେ ମହାରାଜାଙ୍କର ଦାୟିତ୍ୱରେ ତାଙ୍କର ସେବା ଅତି ଉତ୍ତମ ଭାବରେ କରିପାରିଲେ। ଭୁବନେଶ୍ୱରରୁ ଏକ ଆମ୍ବୁଲାନ୍ସରେ ଗଜପତିଙ୍କ ମରଶରୀରକୁ ପାରଳାଖେମୁଣ୍ଡି ନିଆଯାଇଥିଲା। ସେଠାରେ ନିଜର ପ୍ରିୟ ରାଜାଙ୍କୁ ଲୋକେ ଶେଷ ସମ୍ମାନ ଜଣାଇଥିଲେ। ରାଜ୍ୟ ସରକାରଙ୍କ ପ୍ରତିନିଧି ଭାବେ ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ସେଠାରେ ଉପସ୍ଥିତ ଥିଲେ। ସେହିପରି ବ୍ରହ୍ମପୁର ସାଂସଦ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କ ସମେତ ଅନ୍ୟ ନେତୃବୃନ୍ଦ ଦିବଂଗତ ମହାରାଜାଙ୍କୁ ଶେଷ ସମ୍ମାନ ଜଣାଇଥିଲେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପତିତ ପବନ ବେହେରାଙ୍କ ସହ ମହେଶ ନନ୍ଦ ଓ ପାରଳାଖେମୁଣ୍ଡିରୁ ବାସୁଦେବ ଦାସ ଓ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ। ଶିଶୁର ଶ୍ରେଷ୍ଠ ଚେତାବନୀ, 15 ସୁଦ୍ଧା ବିଲ୍ ନ ଦେଲେ 16 କଟାଯିବ ଲାଇନ୍। କନେକ୍ସନ୍ କାଟିବା ପାଇଁ  413 ସ୍କ୍ୱାଡ୍ ଗଠନ କରି ପ୍ରସ୍ତୁତ ହୋଇଗଲାଣି ଶିଶୁ। ତେବେ ପ୍ରଶ୍ନ ଉଠୁଛି, ଜଣେ ଜଣେ ଗ୍ରାହକଙ୍କ ଉପରେ ଲକ୍ଷାଧିକ ବିଜୁଳି ବିଲ୍ କାହିଁକି ବାକି ରହିଲା? ବର୍ଷ ବର୍ଷ ଧରି କାହିଁକି ଉଦାର ନୀତି ପୋଷଣ କରିଥିଲା ଶିଶୁ? ପରୀକ୍ଷା ସମୟରେ ଗାଁରେ ପଶି ବିଜୁଳି ସଂଯୋଗ ବିଚ୍ଛିନ୍ନ କରିବା ଶିଶୁ ପାଇଁ ସହଜ ହେବ ତ? ତୁଷାରକାନ୍ତି ଚକ୍ରବର୍ତ୍ତୀ, ଘର ଭୁବନେଶ୍ୱର ମଞ୍ଚେଶ୍ୱର ଦାଢ଼ପାଟଣା। ତୁଷାରକାନ୍ତିଙ୍କ ଉପରେ ବାକି 1,25,348 ଟଙ୍କାର ବିଜୁଳି ବିଲ୍। ଶୁଭ୍ରାଂଶୁ ତ୍ରିପାଠୀ, ଘର ଇନ୍ଫୋସିଟି ପଟିଆ। ଶେଷକୁ ଶୁଭ୍ରାଂଶୁ ଦେବେ 1,18,215 ଟଙ୍କାର ବିଜୁଳି ଶୁଳ୍କ। ତୁଷାରକାନ୍ତି ଶୁଭ୍ରାଂଶୁଙ୍କ ଭଳି ଭୁବନେଶ୍ୱର ବାରଙ୍ଗର ରାମଚନ୍ଦ୍ର ସ୍ୱାଇଁଙ୍କ ଖାତାରେ ବି ଗଡ଼ୁଛି 47,821 ଟଙ୍କାର ବିଜୁଳି ବିଲ୍। January 15 ସୁଦ୍ଧା ବକେୟା ପୈଠ ପାଇଁ ଡେଡ୍ଲାଇନ୍ ଦେଇ ଖିଲାପି ବିଦ୍ୟୁତ୍ ଉପଭୋକ୍ତାଙ୍କ ତାଲିକା ପ୍ରକାଶ କରିଛି ସେସୁ। ତାଲିକାରେ ଏଭଳି 6,00,000 ଉପଭୋକ୍ତାଙ୍କ ଉପରେ ବକେୟା ପଡ଼ିଛି 1,971 ଟଙ୍କାର ବିଜୁଳି ବିଲ୍। ସେସୁ ଦେଇଛି ଶେଷ ଚେତାବନୀ, 15 ସୁଦ୍ଧା ବିଲ୍ ନ ଦେଲେ 16 କଟାଯିବ ବିଜୁଳି। ବକେୟା ଆଦାୟ ପାଇଁ ସେସୁ ଗଠନ କରିଛି 413 ସ୍କ୍ୱାଡ୍। ଏସବୁ ସ୍କ୍ୱାଡ୍ 20 ଡିଭିଜନ ବୁଲି ଖିଲାପକାରୀଙ୍କ ବିଦ୍ୟୁତ୍ କନେକ୍ସନ୍ କାଟିବେ। ପ୍ରଶ୍ନ ଉଠୁଛି, ଏତେସବୁ ବ୍ୟବସ୍ଥା କରି ପ୍ରାୟ 2,000 କୋଟିର ବକେୟା ଟଙ୍କା ଆଦାୟ କରିବାରେ ସକ୍ଷମ ହେବ ତ ସେସୁ? ଜଣେ ଜଣେ ଗ୍ରାହକଙ୍କ ଉପରେ ଲକ୍ଷାଧିକ ଟଙ୍କା ବାକି, କାହିଁକି ଏତେଦିନ ପର୍ଯ୍ୟନ୍ତ ଅପେକ୍ଷା କରି ରହିଥିଲା ସେସୁ? ପୂର୍ବତନ ସେସୁ ଅଧିକାରୀଙ୍କ ମତରେ ନିରବଚ୍ଛିନ୍ନ ସେବା ନ ମିଳିବାରୁ ଲୋକେ ବିଲ୍ ପୈଠରେ ଅବହେଳା କରି ଆସୁଛନ୍ତି, ଯାହାର ପରିଣାମରେ ଆଜି ଏଭଳି ଅବସ୍ଥା। ଗୋଟେ ଦିନରେ 4 ଘଣ୍ଟା ବି ଲାଇନ୍ ରହୁନି କି 6 ଘଣ୍ଟା ଲାଇନ୍ ରହୁନି, ଯଦି ବି ଲାଇନ୍ ରହୁଛି ଲୋ ଭୋଲ୍ଟେଜ୍ ରହୁଛି। ଏସବୁ କାରଣରୁ କଞ୍ଜୁମର ଡିସାଟିସ୍ଫେକ୍ସନ୍ ବହୁତ ବଢି ବଢି ଚାଲିଛି, ଯାହାଫଳରେ କି ଲୋକ ତାର ଇଲେକ୍ଟ୍ରିକ୍ ବିଲ୍ ପୈଠ କରିବା ପାଇଁ ଆଗଭର ହେଉନାହିଁ। ସରକାରଙ୍କୁ ସମୟ ଦେଲେଣି 31 ପର୍ଯ୍ୟନ୍ତ, ମାନେ 31 ଯଦି ସରକାରଙ୍କୁ ତମେ 31 ତାରିଖ ପର୍ଯ୍ୟନ୍ତ ସମୟ ଦେବ, ସାଧାରଣ ଖାଉଟୁ ତମେ କାଟିବ କାହିଁକି? ଆଜି ଦିଅ ନହେଲେ କାଟିଦେବୁ, ଏଇଟା ମାନେ ଡିସ୍କ୍ରିମିନେଟ୍ ଆପଣ କରିପାରିବେନି। ସେସୁ କହିଛି, ବିଜୁଳି କଟା ହେଲେ ଅନ୍ଧାର ହେବ 11,369 ଗାଁ। ଯଦି ଗୋଟିଏ ଗାଁର 10%ରୁ ଅଧିକ ଉପଭୋକ୍ତା ବିଲ୍ ପୈଠ ନ କରନ୍ତି, ତେବେ ସମ୍ପୂର୍ଣ୍ଣ ଗାଁକୁ ବିଦ୍ୟୁତ୍ ସରବରାହ ବିଚ୍ଛିନ୍ନ କରିଦିଆଯିବ। ଏହାର ପ୍ରତିବାଦରେ ଲୋକେ ଉତ୍ତ୍ୟକ୍ତ ହୋଇ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିବାର ଆଶଙ୍କା ରହିଛି। ତା ଛଡ଼ା ଆଗକୁ ପରୀକ୍ଷା, ତେଣୁ ବିଜୁଳି କାଟିଲେ ଅଧିକ ସମସ୍ୟା ଉପୁଜିବ। ୱି ଆର୍ ଆବ୍ସୋଲ୍ୟୁଟଲି କ୍ଲିୟର, 16 ଜାନୁଆରୀରେ ଡିସ୍କନେକ୍ସନ୍ ଡ୍ରାଇଭ୍ ଆରମ୍ଭ ହେବ, ମାନେ ହେବ। ତେଣୁ ଆପଣମାନଙ୍କୁ, କଷ୍ଟମରମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଯାହା ଯାହାର ପଇସା ବାକି ଅଛି ସେମାନେ ପଇସା ଦେଇଦିଅନ୍ତୁ। ଆମେ ଯେଉଁ ଲାଷ୍ଟ ଟାଇମ୍ ବି କହିଥିଲେ, ଆମେ ଅଲଗା ଅଲଗା ଇନଷ୍ଟଲମେଣ୍ଟ କରିବା ପାଇଁ, ଯେଉଁ ଲୋକଙ୍କର 25,000 କମ୍ ଦେୟ ଅଛି ସେ 30% ଦେଇଦେଲେ ଆମେ ବାକି ପଇସା 3 ଇନଷ୍ଟଲମେଣ୍ଟ କରିଦେବୁ। 300 କେତେ ଖଣ୍ଡ ଗାଁକୁ
ପୁରାପୁରି କାଟିଦେବେ। ସେ ଗାଁରେ କ'ଣ ସମସ୍ତେ ଦେଇନାହାନ୍ତି? ଦୁଇ ଘର ବି ଯଦି ଦେଇଥାନ୍ତି, ଜୁରିସ୍ପ୍ରୁଡେନ୍ସ ନିୟମ କହିଲା, ବ୍ୟବସ୍ଥା କହିଲା, ପଚାଶ ଦୋଷୀ ପଥରେ ଖସିଯାଉ, ଗୋଟେ ନିର୍ଦ୍ଦୋଷ ପନିସମେଣ୍ଟ ନ ପାଉ। ଏଥିରେ ଯଦି ପ୍ରତିକ୍ରିୟା ପ୍ରକାଶ କରି କୌଣସି ଗୋଟାଏ ଲୋକ ବି ଦୁର୍ଘଟଣାଗ୍ରସ୍ତ ହୁଏ, ତାହେଲେ ସେ ଦାୟୀ ରହିବ। ମାସକ ପୂର୍ବରୁ ଖିଲାପକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଚେତାବନୀ ଦେଇଥିଲେ ସେସୁ। ତାପରେ 7 ଲକ୍ଷ ଖିଲାପକାରୀଙ୍କ ଭିତରୁ 110,000 ଉପଭୋକ୍ତା ପ୍ରାୟ 21 କୋଟି ଟଙ୍କା ବିଲ୍ ପୈଠ କରୁଛନ୍ତି। ଆହୁରି 6 ଲକ୍ଷ ଖିଲାପକାରୀଙ୍କ ଉପରେ ବାକି ପଡ଼ିଛି 1971 କୋଟି ଟଙ୍କା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ଅଜେଶ ମଲ୍ଲିକ, News18 ଓଡ଼ିଆ। ତେବେ ସେସୁର ଏଭଳି କଡ଼ା ଆଭିମୁଖ୍ୟକୁ ସମାଲୋଚନା କରିଛନ୍ତି ବିରୋଧୀ। କଂଗ୍ରେସ କହିଛି ଗାଁରେ ପଶି ଲାଇନ୍ କାଟିଲେ ସେସୁ ବିରୋଧରେ ତୀବ୍ର ଆନ୍ଦୋଳନ କରାଯିବ। ବିଜେପି ଅଭିଯୋଗ କରିଛି ଟାଟା ପାୱାରକୁ ମ୍ୟାନେଜମେଣ୍ଟ ହସ୍ତାନ୍ତର ପୂର୍ବରୁ ସବୁ ବକେୟା ଆଦାୟ କରିବା ପାଇଁ କଥା ଦେଇଛି ସେସୁ, ସେଥିପାଇଁ ଲୋକଙ୍କ ଉପରେ ଜିଜିଆ କର ଭଳି ବୋଝ ଲଦୁଛି। ବିଜେଡ଼ିର କାଉଣ୍ଟର ହେଉଛି ଲୋକେ ବିଲ୍ ଦେଲେ ଲାଇନ୍ ଜାଳିବେ, ନହେଲେ ନାହିଁ। କଂଗ୍ରେସ ସବୁ କଥାରେ ଆନ୍ଦୋଳନ କରୁଛି, କରିବାକୁ କିଏ ମନା କଲା? ଘେରଉ ହେବ, ବିରାଟ ଆନ୍ଦୋଳନ ହେବ। ଏ ଗରିବ ଖଟିକିଆ ମୂଲିଆ ଚାଷୀ, ତାଙ୍କୁ ଯଦି ଲାଇନ୍ କାଟି ଦିଆଯାଏ ବିରାଟ ବିପ୍ଳବ ହେବ, ଏ ଆନ୍ଦୋଳନକୁ କେହି ସାମାଳି ପାରିବେନି। ଯେଉଁ ଟାଟା ପାୱାରକୁ ଯେତେବେଳେ ହସ୍ତାନ୍ତର କରିଛନ୍ତି ତାଙ୍କର ମ୍ୟାନେଜମେଣ୍ଟର ଦାୟିତ୍ୱ, ବୋଧେ ସେଥିରେ କଣ୍ଡିସନ୍ ଥିବ ଯେ ସବୁଯାକ ବକେୟା ଆଦାୟ କଲେ ଯାଇକି ଟାଟା ପାୱାର ନେବ ତାଙ୍କ ମ୍ୟାନେଜମେଣ୍ଟ। ସେଇଥିପାଇଁ ଆଜି ସେସ୍କୋ କର୍ତ୍ତୃପକ୍ଷ ସିଧାସଳଖ ଭାବରେ ଲୋକଙ୍କ ଉପରେ ସେ ଜିଜିଆ କର ଲଦିକି ଜବରଦସ୍ତ କଲେକ୍ସନ୍ କରିବାର ଯେଉଁ ଟାର୍ଗେଟ୍ ରଖିଛନ୍ତି, ନହେଲେ ଲାଇନ୍ କାଟି ଦେବ ବୋଲି ଧମକ ଦେଉଛନ୍ତି। ଅନ୍ତତଃ ଏଭଳିଆ କରିବା ଗୋଟେ ଜନମଙ୍ଗଳ ରାଷ୍ଟ୍ରରେ ହୁଏ ନାହିଁ। ଆଉ ଯେଉଁମାନେ ଗାଲୁଆମି କରି ଦେବେନି ତାଙ୍କ ଲାଇନ୍ କାଟାଯିବ। କଂଗ୍ରେସ ତାଙ୍କର ଚିରାଚରିତ ପ୍ରଥାର ଆନ୍ଦୋଳନରେ ବ୍ୟସ୍ତ ରୁହନ୍ତୁ। ଆମର ଯେଉଁମାନେ ବିଦ୍ୟୁତ ଦେହ ଦେବାର କାପାସିଟି ଅଛି, ସେ ଯଦି ବିଦ୍ୟୁତ ଦେହ ଦେବେନି ତାଙ୍କ ଲାଇନ୍ ଅଟୋମେଟିକ୍ କଟାଯିବ, ଶିଳ୍ପପତି ଲାଇନ୍ ବି କଟାଯିବ। ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗନ୍ କରନ୍ତୁ News18 ଓଡ଼ିଆ.com। ନମସ୍କାର।